ବନ୍ଧୁ ଆଉ ବାନ୍ଧବୀମାନେ ମୁଁ ଆପଣମାନଙ୍କର ସାଙ୍ଗ ଅଭିଜିତ ଆଜି ମୋ ସାଙ୍ଗର ସ୍ତ୍ରୀ ସହିତ କରିଥିବା ଲୀଳାକୁ ଏଇ କାହାଣୀରେ କହିବାକୁ ଯାଉଛି ମୁଁ ବିବାହିତ ମୋର ଗୋଟିଏ ପୁଅ ବି ଅଛି ଏହି ଘଟଣାଟି ପ୍ରାୟ ଛଅ ମାସ ତଳେ ମୋ ସହିତ ଘଟିଥିଲା ମୋର ଜଣେ ସାଙ୍ଗ ତା ନାଁ ପାର୍ଥ ସିଏ ଏକ କମ୍ପାନୀରେ କାମ କରେ ମୋ ଘରଠାରୁ প্রায় অর্ধ কিলোমিটর দূরে সি ঘর ভাড়া করি রোহে তা সহ খুব ভালো পড়ে কতবে তার কিছু দরকার পড়লে সি মার ধার উদ্ধার আকারের নিয়ে। মি কিছু দরকার পড়লে তার স্ত্রী মানসী দেখ ভারি সুন্দরী তা থরে দেখব তা আখি ফেরাই কেবে তা খারাপ নজরের দেখু নাই କାରଣ ସିଏ ମୋର ଅନ୍ତରଙ୍ଗ ବନ୍ଧୁର ସ୍ତ୍ରୀ ପାର୍ଥର ବାହାଘର ପ୍ରାୟ ଚାରି ବର୍ଷ ବିତି ଯାଇଥିଲା କିନ୍ତୁ ତା'ର କୌଣସି ପିଲାପିଲି ହୋଇନଥିଲେ ମୁଁ ଏ ବିଷୟରେ ପାର୍ଥକୁ ଯେବେ ପଚାରିଲେ ସିଏ ମୋତେ କିଛି କୁହେନି ଗୋଟିଏ ଦିନ ସକାଳୁ ମୁଁ ତା ଘରକୁ ଯାଇଥିଲି କବାଟରେ ବେଲ୍ ମାରିଲି କିଛି ସମୟ ପରେ ମାନସୀ ଆସି କବାଟ ଖୋଲିଲା କାହିଁକି କେଜାଣି ମୁଁ ତା ପ୍ରତି ଆକୃଷ୍ଟ ହେବାକୁ ବାଧ୍ୟ ହେଲି ମୋତେ ସିଏ ଭାରି ଭଲ ଲାଗୁଥିଲା ମୁଁ କହିଲି ପାର୍ଥ କାହିଁ ମାନସୀ କହିଲା ସିଏ ଶୋଇଛନ୍ତି ଆପଣ ଘର ଭିତରକୁ ଆସନ୍ତୁ ମୁଁ ଘର ଭିତରକୁ ଗଲା ପରେ ମାନସୀ ସୋଫାରେ ବସିବାକୁ କହିଲା ମାନସୀ ତାର ରୋଷେଇ ଘରକୁ ଗଲା କିଛି ସମୟ ମଧ୍ୟରେ ଚାହା ବନେଇକି ନେଇ ଆସିଲା ମୋତେ ଗୋଟିଏ କପ୍ ଚାହା ଦେଲା ମୋର ସାମ୍ନା ସଫା ଉପରେ ମାନସୀ ବସିଥିଲା ମୋର ଇଚ୍ଛା ନଥିଲେ ବି ମୋର ନଜର ବାରମ୍ବାର ତା ବଗିଚାର ଫୁଲଜଡ଼ିକ ଉପରେ ପଡ଼ୁଥିଲା ଆଜି ସିଏ ମୋତେ କାହିଁକି ଏତେ ଭଲ ଲାଗୁଛି ମୁଁ କିଛି ବୁଝିପାରୁନଥିଲି ମୁଁ ଆନ ମନା ହୋଇଯାଇଥିଲି କହିଲି ମାନସୀ ପାର୍ଥକୁ ଟିକିଏ ଡାକିଦେବ କି ମାନସୀ କହିଲା ସିଏ କାଲି ବହୁତ ଡେରିରେ ଶୋଇଛନ୍ତି କଥା କ'ଣ ଅଛି ମୋତେ କୁହ ସିଏ ଉଠିଲେ ମୁଁ କହିଦେବି ମୁଁ କହିଲି ପାର୍ଥ ମୋ ଠାରୁ ପାଞ୍ଚ ହଜାର ଟଙ୍କା ନେଇଥିଲା ମୋର ଆଜି ଟିକେ ଦରକାର ଥିଲା ସେଇଥିପାଇଁ ସକାଳୁ ସକାଳୁ ଆସିଥିଲି ମାନସୀ କହିଲା ଠିକ୍ ଅଛି ସିଏ ଉଠିଲେ ମୁଁ କହିଦେବି ଆଉ ତୁମେ ଆସି ସଞ୍ଜବେଳେ ପଇସାଟା ନେଇଯିବ ଏତିକି କହିକି ତା'ର ମଧୁଜରା ଅଠରେ ମୋରକି ହସିଦେଲା ସେଇ ହସରେ ମୁଁ ଆହୁରି ଫସିଗଲି ତାପରେ ଘରକୁ ଫେରିଆସି ତା କଥା ବସି ବସି ଭାବିବାକୁ ଲାଗିଲି ଦିନ ନଅଟା ସମୟରେ ମୁଁ ଯେତେବେଳେ ଅଫିସ୍ ଯାଉଥିଲି ରାସ୍ତାରେ ପାର୍ଥ ସହିତ ଭେଟ ହେଲା ମୁଁ କିଛି କହିବା ପୂର୍ବରୁ ସିଏ କହିଲା ସଞ୍ଜରେ ଯାଇକି ମାନସୀ ପାଖରୁ ପଇସାଟା ନେଇ ଆସିବୁ ମୁଁ ଦୁଇ ଦିନ ପାଇଁ ବାହାରକୁ ଯାଉଛି କିଛି ଅସୁବିଧା ହେଲେ ଟିକେ ବୁଝି ଦେଉଥିବୁ ମୁଁ କହିଲି ଠିକ୍ ଅଛି ଏହି କଥା ଶୁଣିକି କାହିଁକି କେଜାଣି ମନେ ମନେ ମୁଁ ଭାରି ଖୁସି ହୋଇଗଲି ସେଦିନର ଅଫିସରେ ମୋର କାମରେ ଜମାରୁ ମନ ଲାଗୁନଥିଲା ମାନସୀର ସେହି କୁହୁକବରା ହସ ବାରମ୍ବାର ମୋ ମନକୁ ଆନ୍ଦୋଳିତ କରୁଥିଲା ସଞ୍ଜବେଳେ ମୁଁ ଯାଇକି ତା'ର କବାଟରେ ବେଲ୍ ମାରିଲି ମାନସୀ ଆସି କବାଟ ଖୋଲିଲା ତା'ର ସେହି କୁହୁକିନି ରୂପକୁ ଦେଖି ମୁଁ ପୁଣି ଥରେ ସ୍ୱପ୍ନ ରାଜ୍ୟରେ ହଜିଗଲି ମାନସୀ କହିଲା ଘରକୁ ଆସ ତା କଥା ଶୁଣି ମୁଁ ପୁଣି ଚେତନା ଜଗତକୁ ଆସିଲି ମୁଁ ଯାଇକି ତା'ର ଡ୍ରଇଂ ରୁମ୍ର ସୋଫା ଉପରେ ବସି ପଡ଼ିଲି ମାନସୀ ମୋର ସାମ୍ନାରେ ଆଉ ଏକ ସୋଫାରେ ବସିଥିଲା ମୋର ନଜର ତା ବଗିଚାର ବଡ଼ ବଡ଼ ଫୁଲ ଦୁଇଟି ଉପରେ ବାରମ୍ବାର ଅଟକି ଯାଉଥିଲା ମାନସୀ କହିଲା କ'ଣ ହେଲା ଅଭି ମୁଁ କହିଲି ସିଏ କିଛି ନୁହଁ ଆଜି ନା ତୁମକୁ ପୁରା ପରି ଭଳି ଦେଖାଯାଉଛି ମାନସୀ ଏକ ମୁରୁଖି ହସ ଦେଇକି କହିଲା ପାର୍ଥ ତୁମକୁ ଦେବା ପାଇଁ ପଇସା ମୋତେ ଦେଇ ଯାଇଛନ୍ତି ମୁଁ କହିଲି ଠିକ୍ ଅଛି ମାନସୀ ପାଞ୍ଚ ହଜାର ଟଙ୍କା ଆଣିକି ମୋତେ ଦେଲା ତାପରେ ପୁଣି ପୂର୍ବ ଜାଗାରେ ବସିକି କଥା ହେବାକୁ ଲାଗିଲା ମୋର ନଜର ବାରମ୍ବାର ତାର ସେଇ ଜାଗାରେ ଅଟକି ଯାଉଥିଲା ଏପଟେ ମୋର ହତିଆର ଆଉ ଭଲ ମାନୁନଥିଲା କପଡ଼ା ଫଟେଇକି ବାହାରକୁ ବାହାରିବ ବୋଲି କହୁଥିଲା মানসী এসব কু দেখি জিমধ্য অজনা পড়ি হঠাৎ মতো পচারিদে কোণ দেখু তার ফুল উপরক আঙুঠি দেখে কহিলি এইগুলো ভারী আকর্ষক লাগুচি মানসী কহিলা এতে অ তার দুই হাতরে দুইটি ধর হলাইলা কণ কিনে তো পুরা পগল হয়ে যা ତା'ର ଏମିତି କାଣ୍ଡ ଦେଖି ମୁଁ ବୁଝି ସାରିଥିଲି ସିଏ ବି ମୋ ସହିତ ଖେଳିବାକୁ ପ୍ରସ୍ତୁତ ଅଛି ମୁଁ କହିଲି ତୁମେ ଯଦି ଅନୁମତି ଦିଅନ୍ତ ତାହେଲେ କହିଥାନ୍ତି ସେଥିରେ କ'ଣ ଅଛି ସିଏ ତା'ର ମଧୁଝରା ଅଠରେ ଏକ ମୁରୁକି ହସ ଦେଲା ବୁଝିଗଲି ମୋତେ ଅନୁମତି ମିଳିଗଲା ମୁଁ ଯାଇକି ତା ପାଖରେ ବସି ପଡ଼ିଲି ତାକୁ ଦେଖୁ ଦେଖୁ ଅଠରେ ଅଠକୁ ନେଇ ମିଶାଇ ଦେଲି ସିଏ ତା'ର ଆଖିକୁ ବନ୍ଦ କରିଦେଲା ଚୁଷିବାକୁ ଲାଗି ପଡ଼ିଲି ଗୋଟିଏ ହାତକୁ ନେଇକି ପିଠିରେ ବୁଲାଉଥିଲି କିଛି ସମୟ ମଧ୍ୟରେ ସିଏ ବି ମୋର ସାଥ ଦେବାକୁ ଲାଗିଲା ଧୀରେ ଧୀରେ ସିଏ ମାଦକ ଭରା ଶବ୍ଦ ବାହାର କରୁଥିଲା ଏଥର ମୁଁ ଚାରିଆଡ଼େ ମୋର ଅଠକୁ ନେଇକି ଛୁଇଁବାକୁ ଲାଗିଲି ଗୋଟିଏ ହାତରେ ବଡ଼ ବଡ଼ ଫୁଲକୁ ଦଳିବାକୁ ଲାଗିଥିଲି ତାର ମତୁଆଲା ଶବ୍ଦ ଶୁଣିକି ମୁଁ ପୁରା ଜୋସ୍ରେ ଆସିଗଲି ଗୋଟି ଗୋଟି କରିକି ସବୁ ଖୋଲିବାକୁ ଲାଗିଲି ଦୁଇ ହାତରେ ଦୁଇଟି ଫୁଲକୁ ଜୋର ଜୋର ତୋଳୁଥିଲି ସିଏ ଆହୁରି ଜୋର୍ ଦବେଇବାକୁ କହୁଥିଲା ମୁଁ ବି ମଜାର ସହିତ ଖେଳିବାକୁ ଲାଗିଲି ସିଏ ତାର ନରମ ହାତରେ ମୋର ଜିନିଷକୁ ଛୁଇଁଥିଲା ମୋର ସବୁ ଖୋଲି ବାହାର କରିଦେଲି ତା ପଡ଼ିଆରେ ମୁଁ ହାତ ବୁଲେଇବାକୁ ଲାଗିଲି ହଠାତ୍ ଗୋଟିଏ ଆଙ୍ଗୁଠିକୁ ନେଇକି କଣାରେ ପୁରାଇ ଦେଲି ଆଉ ଏକ ହାତରେ ମୁଁ ଦବଉଥିଲି ଏଥର ବଡ଼ ବଡ଼ ଆପେଲକୁ କାମୁଡ଼ି କାମୁଡ଼ି ଖାଇବାକୁ ଲାଗିଲି ସିଏ ମୋର ମୁଣ୍ଡକୁ ଧରିକି ଚାପି ରଖିଥିଲା ମୁଁ ବି ମଜାର ସହିତ ଖାଉଥିଲି ଧୀରେ ଧୀରେ କଣାରେ ଆଙ୍ଗୁଠି ପୁରାଉଥିଲି ଏତିକିବେଳେ ମୋର ହତିଆରକୁ ସିଏ ପାଟିରେ ପୂରାଇ ନେଲା ମୋତେ ତ ପୁରା ମଜା ଆସିଯାଇଥିଲା ମୁଁ ଧୀରେ ଧୀରେ ମାଦକ ଶବ୍ଦ ବାହାର କରୁଥିଲି ଏତିକିବେଳେ ମୁଁ ଆଉଟ୍ ହୋଇଗଲି ଥରେ ସିଏ କିନ୍ତୁ ସେମିତି ଖେଳି ଚାଲିଥିଲା ଏଥର ମୁଁ ମଧ୍ୟ ତାର ଖାଇବାକୁ ଲାଗିଲି ଆମେ ଦୁଇଜଣ ଦୁଇ ଜଣଙ୍କର ଖାଉଥିଲୁ ଲୁଣି ଖଟା ମିଶା ପାଣି ସହିତ ଏପଟେ ମୋ ଜିନିଷରେ ନରମ ଅଠର ଛୁଆଁ ମୁଁ ପୁରା ସ୍ୱର୍ଗର ସୁଖ ଅନୁଭବ କରୁଥିଲି କିଛି ସମୟ ମଧ୍ୟରେ ସିଏ ଦୁଇଥର ଆଉଟ୍ ହୋଇଗଲା ଏଥର ସିଏ ଅସଲ ଖେଳକୁ ଆରମ୍ଭ କରିବା ପାଇଁକି କହିଲା ମୁଁ ବି ଆଜ୍ଞା ଦିନ ଛାତ୍ର ପରି ତାଙ୍କର କଥାକୁ ମାନିଲି ମୋର ନେଇକି ଖେଳ ପଡ଼ିଆ ମଝିରେ ଏକ ଦମଦାର ଝଟକା ମାରିକି ପୂରାଇ ଦେଲି ତା ମୁହଁରୁ ଏବେ ମିଠା ହସ ସହିତ ମତୁଆଲି ଶବ୍ଦ ବାହାରୁଥିଲା ଆମେ ଦୁଇଜଣ ପୁରା ଦମ୍ରେ ଖେଳୁଥିଲୁ ମିଠା ମିଠା ଗାଳି ମଧ୍ୟ ଦେଉଥିଲୁ ମାନସୀ କହିଲା ଏମିତି ଖେଳ ମୁଁ ଆଜି ଯାଏଁ କେବେ ଖେଳି ନଥିଲି ଆଜି ମୋତେ ଅସଲ ଖେଳର ମଜା ଚଖେଇଲ ତୁମେ ପକ୍କା ଖେଳୁଆଡ଼ି ଅଛ ଏମିତି କହିକି ସିଏ ପୁଣି ଥରେ ଆଉଟ୍ ହୋଇଗଲା ମୁଁ କିନ୍ତୁ ସେମିତି ଖେଳି ଚାଲିଥିଲି ତେଣୁ ପଚପଚ ଶବ୍ଦରେ ଘର ପୁରୀ ଉଠୁଥିଲା ପୁରା ଜୋସ୍ ଲଗାଇ ଦେଇଥିଲି ଏଥର ମୋର ବି ଆଉଟ୍ ହେବାର ଥିଲା କହିଲି କେଉଁଠି ଛାଡ଼ିବି ମାନସୀ କହିଲା ସବୁତକ ଭିତରେ ଛାଡ଼ିଦିଅ ମୁଁ କିଛି ସମୟ ମଧ୍ୟରେ ପୁଣି ଥରେ ଆଉଟ୍ ହୋଇଗଲି ଆଉ ନିସ୍ତେଜ ହୋଇକି ପଡ଼ିରହିଲି ତାପରେ ସିଏ ଉଠିଲା ଧୁଆ ଧୁଇ ହୋଇକି ଆସି ସେଇ ଅବସ୍ଥାରେ ମୋ ପାଇଁ ଚାହା ବନେଇଲା ଆମେ ଦୁଇଜଣ ପାଖାପାଖି ବସିକି ଚାହା ପିଉଥିଲୁ তাৰপৰাপৰা আমি আমি দুইটি মেলিলোঁ সেইদিন ঠাৰু সুযোগ দেখিকি আমি বহুত খেলু সি মই সৈতে খেলিব ভাৰি ভাল পায় আজি পৰ্যন্ত বহুত মেলি চাৰি মই সি এতিয়া দুই মাছৰ গৰ্ভৱতী অ কাহাৰ টি মি তৰফৰু মিচি সি মতে বহুত ভাল পায় মুৰ বুলি ভাবে বন্ধু আৰু বান্ধৱী মানে কাহানীটি আজিপাইকি যোন বন্ধু কি বান্ধৱী মোৰ চেনেল কু আজি পৰ্যন্ত সবসক্ৰাইব কৰি নাহি এবেহি সবসক্ৰাইব কৰি যোড়ি হৈকি ৰোহু ৰখা হ'ব আও এক নোৱাৰ কাহণী সৈতে সতেবেল যায় বিদায় দিয়ন্তু